ଏ ପିଲା ଗ୍ୟାସ୍ ସିଲିଣ୍ଡର ଦେଇକି ଏ ଝିଅକୁ 950 ଟଙ୍କା ମାଗୁଛି ତ ୟା ସ୍ୱାମୀ ମୋବାଇଲ ଚଲେଇ କହୁଛି, ମୋ ପ୍ୟାଣ୍ଟର ପକେଟରେ ଅଛି, ବାହାର କରିକି ଦେଇଦିଅ। କିନ୍ତୁ ତା ସ୍ତ୍ରୀ ନିଜ ପାଖରେ ରଖିଥିବା ପଇସାରୁ ଦେଇ ଦଉଛି। ତାପରେ ଇଏ ତା ସ୍ତ୍ରୀ ଉପରେ ଟିକେ ସନ୍ଦେହ କରୁଛି ତ ଇଏ ପଚାରୁଛି, କାଜଲ, ତମ ପାଖକୁ ଏ ପଇସା କୋଉଠୁ ଆସିଲା? ତ ଇଏ କହୁଛି କି ମୋ ପାଖରେ ଆଗରୁ ଥିଲା ତ ମୁଁ ତାକୁ ଦେଇଦେଲି। କାଲି ପୁଣି ଇଏ 3000 ଟଙ୍କାର ଜିନିଷ ମଗଉଛି ତ ସ୍ୱାମୀ ପଚାରୁଛି, ଆରେ ଇଏ କଣ ଅର୍ଡର କରିକି ମଗଉଛ? ତ ଇଏ କହୁଛି, ଅଫର ଚାଲିଥିଲା ତ ଗୋଟେ ସୁଟ୍ ମଗେଇଛି, ପିନ୍ଧିକି ଦେଖ। ତ ଇଏ ନାହିଁ କରୁଛି। ପୁଣି ଆଉ ଗୋଟେ ଦୋକାନର ରାସନ ନେଇକି ଦୋକାନୀ 300 ଟଙ୍କା ମାଗୁଛି ତ ଏ ପିଲା ପଇସା ଦେବାକୁ ଯାଉଛି, କିନ୍ତୁ ୟା ସ୍ତ୍ରୀ ସେତିକି ବେଳେ 300 ଟଙ୍କା ଦେଇ ଦଉଛି। ଏହା ଦେଖି ଏ ପିଲା ବହୁତ ରାଗି ଯାଉଛି ଆଉ ଘରକୁ ଯାଇ କହୁଛି, ମୁଁ ବହୁତ ଦେଖିଲିଣି, ଆଜିକାଲି ନୂଆ ନୂଆ ଡ୍ରେସ କିଣୁଛୁ ଆଉ ଘର ଖର୍ଚ୍ଚ ବି ନିଜେ ଉଠଉଛୁ। ଠିକ ଠିକ କହ, କୋଉଠୁ ଆସିଲା ତୋ ପାଖକୁ ଏତେ ସାରା ପଇସା? ତାପରେ ଏ ଝିଅ ଯାହା କହିଲା ତା ଶୁଣିବା ପୂର୍ବରୁ ଏଇ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ତା ସ୍ତ୍ରୀ କହୁଛି, ମୁଁ ଯେତେବେଳେ ମୋ ବାପା ଘରକୁ ଯାଇଥିଲି, ଏ ସବୁ ପଇସା ମୋ ମା ମତେ ଦେଇଥିଲା। ପୁଣି ତା ସ୍ୱାମୀର ସବୁ ସନ୍ଦେହ ଦୂରେଇ ଯାଉଛି।